ବିଜେପୁରରେ ଏନକାଉଣ୍ଟର କାଶୀପୁର ଥାନାଞ୍ଚଳରେ ପୋଲିସର ଏନକାଉଣ୍ଟର ଏନକାଉଣ୍ଟରରେ ଜଣେ ମୃତ ଆଜି ସକାଳୁ ବିଜେପୁର ଅଞ୍ଚଳରେ ଥିବା ଏକ ତିନି ମହଲା ବିଲ୍ଡିଂରେ ଡ୍ରଗ୍ସ କାରବାରର ସୂଚନା ପାଇ ପୋଲିସ ସେଠାରେ ପହଞ୍ଚିଥିଲା ଅପରାଧୀମାନଙ୍କୁ କାବୁ କରିବାକୁ ଉଦ୍ୟମ କରୁଥିବା ସମୟରେ ଅପରାଧୀମାନେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ ଏହାର ପାଲଟା ଜବାବରେ ପୋଲିସ ସେମାନଙ୍କ ଉପରକୁ ଗୁଳିଚାଳନା କରିଥିଲା ଫଳରେ ବିଶ୍ୱଜିତ ସାହୁ ନାମକ ଏକ ଅପରାଧୀର ଛାତିରେ ଗୁଳି ବାଜିଥିଲା ପୋଲିସ ସେମାନଙ୍କ ନିକଟରୁ AK-47 ବନ୍ଧୁକ ସହିତ ଗୋଟିଏ ପିସ୍ତଲ ଜବତ କରିଛି 15 ରାଉଣ୍ଡ ଜୀବନ୍ତ ଗୁଳି ସହିତ ଏକ ଡ୍ରଗ୍ସ ପ୍ୟାକେଟ୍ ମଧ୍ୟ ଜବତ କରିଛି ଏହି ଡ୍ରଗ୍ସ କାରବାରକୁ ନେଇକି ପୋଲିସ ତଦନ୍ତ ଚଳାଇଛି ନା ନା ବାପା ବାପା ମୋତେ ମାରିଦେବି ସେ ବାପା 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 ନା ବାପା ଛାତି ବାପା ବାପା ମୋ ଛାତି କଣ ହେଲା ବାପା ବାପା ହେ ବାପା ହେ ମୋ ବୋ ହେ ବାପା ଆରେ କଣ ହେଲା ଆରେ କଣ ହେଲା ତୋ ଛାତି ହେ ହେ ଆରେ କିଏ କଣ ଅଛ କିଏ କଣ ଅଛ ବଞ୍ଚ ମୋ ବୋ କଣ ଅଛ ତୋ ଛାତି କଣ ହେଲା ହେ ଆରେ ରଞ୍ଜିତ ଏ ଟୋକାଟା ଠିକ୍ ରେ ଭାଇ ଏ ବିକାଶ ସାଙ୍ଗ ଦୀପକ ଭାଇ ବହେ ହଇରାଣ କରିସାରିଲାଣି ଭାଇ ଡ୍ରଗ୍ ବିରୁଦ୍ଧରେ ଆନ୍ଦୋଳନ କରି କରି ଭାଇ ଆମକୁ ତ ନୟାନ୍ତ କରି ସାରିଲାଣି ଭାଇ ଖାଲି ପୋଲିସ ତମ ସାଙ୍ଗ ବୋଲି ଭାଇ ଆମେ ବଞ୍ଚିଯାଉଛୁ ଭାଇ ବହୁତ ହଇରାଣ କଲାଣି ଏହାର କଥା କ୍ଲୋଜ୍ କରିବାକୁ ହିଁ ଭାଇ ପଡ଼ିବ ନାଇଁ ଭାଇ ଆଜି ଟିକେ ଟୋକାର ବଞ୍ଚିବା ହିଁ ମୁସ୍କିଲ ହେଇଯିବ ଅଲି ଭାଇ ଖବର ପଠା ସେ ଆଜି ଗୋଦା ମାରୁଛି ଗେମ୍ ଓଭର କରିବାର ଟାଇମ୍ ଆସିଗଲା ବୁଝିଲୁ ତ ହଉ ଭାଇ ହଉ ଚାନ୍ଦରୁ ଚାନ୍ଦିନୀ ତାରାରୁ ରୋଷଣୀ ଅଲରେଡି ଅମଜାତ ଭାଇ ଆସି ପହଞ୍ଚି ଗଲେଣି ଭାଇ ଗୋଦାମରେ ଆରେ ବାଗା ଟାଇମ୍ କେତେଟା ହେଲାଣି 6 ବାଜିଲାଣି ଭାଇ ଠିକ 9 ସୁଦ୍ଧା ସେ ଟୋକା ମୋର ଦରକାର ତମେ କହିବ ଯଦି ଭାଇ ସେ ପେଲେଇ ପୁଅର ମୁଣ୍ଡ କାଟି ଆଣି ତମ ପାଦ ତଳେ ସାଙ୍ଗେ ସାଙ୍ଗେ ରଖିଦେବି ଆରେ ନାଇଁ ରେ ବାଗା ତା କଥାଟା ଅଲି ଭାଇ ବୁଝିବ କ'ଣ ବୁଝିଲୁ ଆଜ୍ଞା ନମସ୍କାର ଭଉଣୀ କେଉଁଠି ଆଜ୍ଞା ଏଇପଟେ ଭାଇ ଖାଇବା ପାଇଁ ବି ସେଇଠି ଅଛି କି ଖାଇ ଆଜ୍ଞା ଏଇପଟେ ଏଇପଟେ ଭାଇ ଖାଇବା ଭଲ ହେଇଥିଲା ଭଲ ହେଇଥିଲା ତ କଣ ଏଇ ଟାଇମ୍ରେ ଗାଡ଼ିଟା ଲିକ୍ ହେବାର ଥିଲା ସେପଟେ ବିକାଶ ଅପେକ୍ଷା କରିଥିବ ତା ଭଉଣୀର ବାହାଘର କ'ଣ କରିବ ମଣିଷ ଏଇନା କିଏ ତମମାନେ ଆରେ ଦେଖରେ ଦେଖ ପେଲେଇ ପୁଅ ପଚାରୁଛି ଆମେ କିଏ ଆମେ ଏରିଆର ବାସା ଆମେ ପେଲେଇ ପୁଅ ଆମ ହିସାବରେ ଏଠି ନିୟମ ଚାଲେ ଆଉ ତୁ ଆମ ରାସ୍ତାରେ ଆସିକି ବହୁତ ବଡ଼ ଭୁଲ କରିଦେଲୁ ବୁଝିପାରୁନି
अबेक से ड्रग्स वाला तो मुंडू हटाई दे नहले तो मुंडू काटी बॉडी को पीस पीस करी चेन्नई पार्सल को देबे ए अमजादली संगे मिसिबार परिणामटा एते भयंकर है अबे जा अबे आकु नैटा का रास्ता कर रे फपर देबे की जानी अरे विकास टा कुआ गला रे ता भौनी बाहा कर अरे पर रात्रि से टाइम हो रे तुम मन तुरी जाउ न उठ तांग बकी उठ जाओ अरे तू जाऊं देखा था ना तुम दीजिए मत जा क्यों तू स्टाइलिश तू कटा नहीं नहीं मुझे भी नहीं कोडी बड़ो स्टाइल नहीं ओहो संगे संगे कौन दूसरी बाबूलू असल जीबा अरे विकास कौन हला अरे हे दीपक भाई एक्सीडेंट हो गया संगे संगे जा चल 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 आओ बापा देसी पचरीबे तुम कहबो से बड़ो दीपक जी चला ठीक है चला अरे केमि दी कौन एक्सीडेंट हो गया लुन्ना भाई ए सब आठ ठीक है तो माने एते सब कोन करतो ए लोकन को खाय पिए कथा ठीक बुझो हो अरे ए जंग के विकास तो होला पैसा गाम रे से बजति पहुंचि लेनी ए जाई ता कथा ठीक बुझे को हो हो तुम माने कथा देखो मुटी आउ छी आज्ञा मोसा जाउ छी वाह ले नी जंगे से बुझ बना नी हां जिया गाय सेटिंग भी अरे लोक आसी परे रहू न जे खयो चलो